ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମ ଘରେ କ'ଣ ରୋଷେଇ ଅଛି ଆପଣମାନଙ୍କୁ ଦେଖେଇବି। ଆଜି ଅଣ୍ଡା ରୋଷେଇ ହେବ, ମୁଁ ଖାଇବି। ଏଇଟି ଅଣ୍ଡା, ଏଇଟି ଆଳୁ। ଏବେ ମା ରୋଷେଇ କରିଦେବେ, ମୁଁ ଖାଇବି। ତେଲରେ ତ ପୁରା ଅଣ୍ଡା ହେଇସାରିଛି, ୱା କେତେ ସୁନ୍ଦର ଦେଖାଯାଉଛି, ମୋତେ ଖାଇବା ପାଇଁ ଇଚ୍ଛା ହେଉଛି। ମା ରୋଷେଇ କରିଦେବେ, ମୁଁ ତାପରେ ଖାଇବି। ମୋର ତ ପୁରା ଲାଳ ବୋହିଲାଣି, ପୁରା ଲାଳ ବୋହିଗଲାଣି। ଆମର ଅଣ୍ଡା ତୁଣ ଏବେ ରେଡ଼ି ହେଇଗଲା, ଏବେ ମୁଁ ଭାତ ଖାଇବି। ଏବେ ଆମର ଖାଇବା ଚାଲିଛି। ବହୁତ ବଢ଼ିଆ ହଉଛି। ଆମେ ଦୁଇ ଭଉଣୀ ଖାଉଛୁ। ଆଜି ପାଇଁ ହଉଛି ବାବା ଟାଟା।